ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ N95 mask ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଫ୍ରେଣ୍ଡସ୍ ଦେଖନ୍ତୁ, କରୋନା ସାରା ବିଶ୍ୱକୁ ବିଚଳିତ କରି ରଖିଛି। ଫ୍ରେଣ୍ଡସ୍, ଏହି ଭାଇରସରୁ କେମିତି ବଞ୍ଚି ହେବ ସମସ୍ତଙ୍କୁ ସଚେତନ କରାଯାଉଛି। ଫ୍ରେଣ୍ଡସ୍, ଆମ ଦେଶ ଭାରତ ତଥା ଆମ ରାଜ୍ୟ ଓଡ଼ିଶା ଏହି ଭାଇରସ କବଳରୁ ବିପୁଳ ମାତ୍ରାରେ ନହେଲେ ମଧ୍ୟ କିଛି କିଛି ମାତ୍ରାରେ ନିଶ୍ଚିତ ଭାବରେ କବଳିତ ହୋଇଛି। ଫ୍ରେଣ୍ଡସ୍, ଆମେ ଯଦି ଅନ୍ୟ ଦେଶ ଗୁଡ଼ିକ ସହିତ ତୁଳନା କରିବା, ଭାରତ ତଥା ଆମ ରାଜ୍ୟ ଓଡ଼ିଶାକୁ ନିଶ୍ଚିତ ଭାବରେ କିଛି ମାତ୍ରାରେ ଆମେ ସଫଳ ହୋଇଛେ ଏହି କରୋନାକୁ ମୁକାବିଲା କରିବାରେ। ଫ୍ରେଣ୍ଡସ୍, ଏହି କରୋନା ମୁକାବିଲା ପାଇଁ ମାସ୍କ ମଧ୍ୟ ଗୋଟେ ଆବଶ୍ୟକୀୟ ଭାବେ ଘୋଷଣା କରାଯାଇଛି। ଫ୍ରେଣ୍ଡସ୍, ସମସ୍ତେ ମାସ୍କ ପିନ୍ଧିବା ଦ୍ୱାରା ଏହା କମ୍ ବ୍ୟାପିବାର ସମ୍ଭାବନା ରହିଛି। ଫ୍ରେଣ୍ଡସ୍, ମାସ୍କ ସମସ୍ତ ପିନ୍ଧିବା ବାଧ୍ୟତାମୂଳକ ଭାବେ ଘୋଷଣା କରାଯାଇଛି। ଫ୍ରେଣ୍ଡସ୍, ଆପଣମାନେ କେବଳ ଦୋକାନରେ ବିକ୍ରି ହେଉଥିବା ମାସ୍କ ନୁହେଁ, ଘରେ ତିଆରି କରି ମଧ୍ୟ ମାସ୍କ ପିନ୍ଧିପାରିବେ। ଫ୍ରେଣ୍ଡସ୍, ଯଦି ମାସ୍କ କଥା କହିବା, ନିଶ୍ଚିତ ଭାବରେ N95 mask ବିଷୟରେ ସମସ୍ତେ ଶୁଣିଥିବେ ବା ବିଭିନ୍ନ ଗଣମାଧ୍ୟମରୁ ଏହା ଶୁଣୁଥିବେ। ଫ୍ରେଣ୍ଡସ୍, ଏ N95 mask କ'ଣ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ଜାଣିବା, ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯଦି ଫେସ୍ ମାସ୍କ କଥା କହିବା, ନିଶ୍ଚିତ ଭାବରେ ଏହା ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ ଏବଂ ଏହାକୁ ଭିନ୍ନ ଭିନ୍ନ ସ୍ତରରେ ବ୍ୟବହାର କରାଯାଇଥାଏ। ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆମେ N95 mask କଥା କହିବା, ନିଶ୍ଚିତ ଭାବରେ ଏହା ଅନ୍ୟ ମାସ୍କ ତୁଳନାରେ ଏହା ଯଥେଷ୍ଟ ଅଲଗା ହୋଇଥାଏ, ଯେପରିକି ଫିଲ୍ଟରର ଦକ୍ଷତା, ଶ୍ୱାସକ୍ରିୟା ପ୍ରବାହର ଏବଂ ଅନୁମତିପ୍ରାପ୍ତ ଚାପ ହ୍ରାସ ଇତ୍ୟାଦି ଏଥିରେ ଧ୍ୟାନ ଦିଆଯାଇଥାଏ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ N95 ମାସ୍କଟା ଅଛି, ଏହା ଜେନେରାଲ୍ ପବ୍ଲିକଙ୍କ ପାଇଁ ବ୍ୟବହାର ହୋଇନଥାଏ ବା ସାଧାରଣ ଲୋକଙ୍କ ପାଇଁ ଏହା ବ୍ୟବହାର ପାଇଁ ଉପଯୁକ୍ତ ହୋଇନଥାଏ। ଫ୍ରେଣ୍ଡସ୍, ଏହି N95 mask ହେଉଛି କଣିକା ଫିଲ୍ଟରିଂ ଫେସ୍ ପାଇସ୍ ଶ୍ୱାସକ୍ରିୟା, ଯାହା ଆମେରିକୀୟ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଫର୍ ବୃତ୍ତିଗତ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ, ଯାହାକି NIOSH bio filtration ରେଟିଂର ଯେଉଁ ମାନ୍ୟତା ଅଛି, N95 ମାନକକୁ ପୂରଣ କରେ। ଫ୍ରେଣ୍ଡସ୍, ଅର୍ଥାତ୍ ଏହା ଅତି କମ୍ରେ 95% ବାୟୁବାହୀ କଣିକା ବା ଭୂତାଣୁ ଯେଉଁ ଅଛି, ଫିଲ୍ଟରିଂ କରି ଏହା ଛାଡ଼ିଥାଏ। ଫ୍ରେଣ୍ଡସ୍, ଏହା ସବୁଠାରୁ ସାଧାରଣ କଣିକା ବା ଅତି ଛୋଟ କଣିକାକୁ ଫିଲ୍ଟରିଂ ବା ଫେସ୍ ପାଇ ଶ୍ୱାସକ୍ରିୟା ଦ୍ୱାରା ଏହା କରିଥାଏ। ଫ୍ରେଣ୍ଡସ୍, ଏହା ଏକ ଯାନ୍ତ୍ରିକ ଫିଲ୍ଟରିଂ ଶ୍ୱାସକ୍ରିୟାର ଏକ ଉଦାହରଣ, ଯାହା କଣିକା ଗୁଡ଼ିକୁ ବା ଭୂତାଣୁ ଗୁଡ଼ିକୁ ସୁରକ୍ଷା ଭୂତାଣୁ ଗୁଡ଼ିକରୁ ସୁରକ୍ଷା ଯୋଗାଇ ଦେଇଥାଏ, କିନ୍ତୁ ଏହା ଶ୍ୱାସକ୍ରିୟାରେ କୌଣସି ପ୍ରକାର ଅସୁବିଧା କରାଇ ନଥାଏ। ଦେଖନ୍ତୁ, ଏ ଯେଉଁ N95 ମାସ୍କଟି, ଏହାକୁ ଖଣି, ନିର୍ମାଣ, ଚିତ୍ର ଏବଂ ବିଭିନ୍ନ ପ୍ରକାର ଶିଳ୍ପରେ ବ୍ୟବହାର ପାଇଁ ଡିଜାଇନ୍ କରାଯାଇଥିଲା, କିନ୍ତୁ ଏହାକୁ N95 ମାସ୍କଟିକୁ ଆମର କରୋନା ଭାଇରସ୍ ପାଇଁ ଏହାକୁ ବ୍ୟବହାର ପାଇଁ ଏହା ଡିଜାଇନ୍ କରାଯାଇ ନାହିଁ। କିନ୍ତୁ ଫ୍ରେଣ୍ଡସ୍, କରୋନା ଭାଇରସ୍ର ଭୟାବହତାକୁ ଆଖିରେ ରଖି ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ଏହି N95 ମାସ୍କଟି ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ବିଭିନ୍ନ ପ୍ରକାର ଆକ୍ଟରେ ଏହାକୁ ସଂଶୋଧନ କରି N95 ମାସ୍କକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟବହାର ପାଇଁ ଏହାକୁ ଅନୁମତି ଦିଆଯାଇଛି, ଯାହାଦ୍ୱାରା କି ଏହା ବହୁ ମାତ୍ରାରେ ଏହି କରୋନା ଭାଇରସ୍କୁ ବଞ୍ଚିବା ପାଇଁ ଏହା ବହୁତ ସୁଫଳ ହେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଫ୍ରେଣ୍ଡସ୍, ଏହି କରୋନା ଭାଇରସ୍ରୁ ଆପଣଙ୍କୁ ନିଜେ ରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ସରକାରଙ୍କ ଦ୍ୱାରା ବିଭିନ୍ନ ସର୍ତ୍ତାବଳୀ ଯାହା ଅଛି, ଆପଣ ତାହାକୁ ମାନନ୍ତୁ ଏବଂ ଘରୁ କୌଣସି ଅତ୍ୟାବଶ୍ୟକ କାମରେ ବାହାରିଲା ବେଳେ ନିଶ୍ଚିତ ଭାବରେ କୌଣସି ଏକ ମାସ୍କ, ଯେପରିକି ଆପଣ ରୁମାଲକୁ ମଧ୍ୟ ବ୍ୟବହାର କରିପାରିବେ। ଏଇଭଳି ଭାବରେ ଆପଣ ଏହି କରୋନାକୁ ଲଢ଼ିବାରେ ସରକାରଙ୍କୁ ସାହାଯ୍ୟ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ଦୁନିଆକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ ଏବଂ କେଉଁ ବିଷୟରେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇ ପାରିବେ। ଧନ୍ୟବାଦ।